ଘଟଣା କାଲି 3 ନମ୍ବର ପ୍ଲାଟଫର୍ମରେ ଶୋଇଥିଲୁ ଆମେ ସ୍ୱାମୀ ସ୍ତ୍ରୀ, ଆମର ପୁଅଟା। ସେ ରାତି 11:30, 11:40 ସାଙ୍ଗେ ଆମେ ମାନେ ଶୋଇନଥିଲୁ। ତାପରେ ଶୋଇବା ପରେ ଆମେ ଉଠିଲା ଆସିକି ପୁଅଟା ନାହିଁ। କୁଆଡ଼େ ଯାଇଛି ଛୁଆ? ଛୁଆକୁ କିଏ ନେଇଯାଇଛି। ମାନେ କେଉଁଠି ଅଭିଯୋଗ କରୁଛ କ'ଣ? ଯାଇଥିଲୁ କାଲି। ଫାଷ୍ଟ ଏଠିକି ଆସିଥିଲେ, ସେ ରେଲୱେର ଜଣେ ଷ୍ଟାଫ୍ ଆସିଥିଲେ। ସେ ମା ଭଉଣୀ କରି ଶୋଧିକି ଆମକୁ ବାହାରକୁ ତଡ଼ିଦେଲେ। ତାପରେ ଆମେ ଗଲୁ, ଥାନାକୁ ଗଲୁ। ଥାନାକୁ ଗଲା ପରେ ସେଠି ଚାବି ପଡ଼ିଥିଲା। ଲୋକାଲ ଥାନା। ତାପରେ ଆସିକି ରେଲବାଇ ଥାନାକୁ ଗଲୁ। ସେ ଆସିଲେ ବି ଆମ ସାଙ୍ଗରେ ଖୋଜାଖୋଜି କଲେ। କହିଲେ, ଆମେ ଜାଣିଲୁ, କାଲି ସକାଳୁ ଆସିକି ତୁମେ ଏଫଆଇଆର ଦେବ। ଆମେ ତ କାହାକୁ ଦେଖିନୁ ନେବାର। ଛୁଆ କିଏ ନେଲା କି ଛୁଆ କୁଆ ଗଲା, ଆମେ ଦେଖିଥିଲେ ସିନା କହିବୁ। ଛୁଆ ସିନା ବଡ଼ ହେଇଥିଲେ, ଆଣ୍ଠ ପେଟା କରିଥିଲେ କୁଆଡ଼େ ପଳେଇବ, ଆମର ସେଇଟା ଇଏ। ସିଏ ତ 4 ମାସ ଛୁଆ, ଶୋଇକିନି ହିଁ ରହୁଛି। ତାମାନେ କିଏ ନେଇଛି?